तुम बड़ भाई तुम ठारू कहीं दूर से रोच झगड़ा कड़ी झगड़ा हुए कि ना माँ कम अधिका कर मानते सस्मिता दीदी कम बहुत कम कर दोल सर जो भी कमेंट कर भाई आप बड़ भाई आउज के आसती कि घर को आसती घर को आसती कि आम भिडियो नहुना कहीं भाउज जी आम गवर्नमेंट सर्विस कर इच्छा न था भिड कैमेरा आगे आसपापी कि आम भी कैमेरा पकोना तो क्या कि असुविधा हे से आसती जाती सब करती सी आसती नना बड़ भाई जी भी आसती पुओ भी आसे कि आम कैमेर न भौणी कहते जे भाई आपण लव स्टोरी विषय में किसी कहतु तो निश्चय आम कहू ए कहू निश्चिंत मन पक पड़ो मन पड़ूनी मोर तो मन ना क्या यार मन थी कौन कर जानी तो आसान कथा पर धीरे धीरे सब जिन मन पकला कहू क्लीयर कर सब जिन तो आज जो भाई कमेंट रेख भाई तुम बड़ भाई तुम ठार कहीं दूर से रोचान तुम भितर कौन किसी कड़ी झगड़ा होती कि नहीं सेमती आम भितर आम तीन भाई तीन भाई सान भाई तो मुझे कही आग भिडियो सी रोचे पारादीप बड़ भाई तो केन्द्रापड़ा आम भर कड़ी झगड़ा किसी ना कि सीए तार जो बेपार बणज सी करुच्ची सी ता कम व्यस्त रोचे सी ता बेपार उपर तार लक्ष्य रखी तार से रोचे आमर जे भाउज जी नुआ बो सी तो गवर्नमेंट चाकरी कर जो गवर्नमेंट चाकरी करा लोक सी घर को आसवा आठ चालीस किलोमीटर बाट जा असंभव आसती पंद्रह दिन मसक थे आसती बुलिकी से पुणी तापर दिन पड़ा सेमती आम भितर कौन कली झगड़ा न था कली झगड़ा थाए घर घर समस्त भितर कली थाए क्या भितर भी कली मैंने समस्त घर कली समस्त घर अच्छी गोटे कली गोटे जिस समस्त घर अच्छी आम घर अच्छी आपण घर थी सारा संसार में जो मैंने घर द्वार खोज समस्त घर भी कली अच्छी कितु सेमती कौन से कली जिनस को लेकिन आम कई कौटी अलग अलग रही समस्ते एकाठी कि जेझा कार्य जेझा आम रही जन भौणी कमेंट कर भाई मत एमती माँ दे था कि भगवान भौणी ये दुनिया सब माँ सामान आपण एम गोटे कथा कहे जोटा कि मत बहुत खुशी लगेगा आपंकर भल पाइबा आम प्रति था मो बो प्रति भी था गोटे अलग प्रकार लोक सीए मैंने तार रागी लोक कितु मिनटे दुई मिनट पर जो रागटा तार गोटे मिनट दुई मिनट से यूठू रागे यूठू खाली से घर बाहर को जब सेपटू पांच मिनट भितर आसा तार राग से भूल जाइए से पुणी मत डाक तार एमती गोटे राग दुनिया रे सब माँ भल मान समस्त माँ भी भल आपण मान भल पाइबा मो प्रति आम पर प्रति बो प्रति मो झी प्रति जमी अच्छी सेमती था आम बहुत खुशी आपण मान भल पाइबा आगे तो आपण मान भल पाइबा एवं आम प्रति जमी अच्छे आगे सेमती आम प्रति रही था मोर आशा और विश्वास जड़े भाई कमेंट कर भाई एत दिन आम तुम भिडियो देख लुणु आज खोलिकी कहीदे आपंकर लव म्यारेज बोली आम गोटा अलग प्रकार निश्चित से भिड आम आगे पकेब आपर सेयार करूँ कि एवं नुहे आ किसी दिन पर निश्चिंत से पर्यटन आपड़ चैनल सब्सक्राइब कर था आप बेल आइकन को क्लिक करनी था आम निश्चिंत से भिडियो पकेब आपखिपे आम लव स्टोरी भिडियो आपड़ चाहते कमेंट करें निश्चिंत पक लव स्टोरीटा केमी थी कौट आरंभ है कौट सर मैंने लवटा सरी कौट वैवाहिक जीवन आरंभ होटा आम निश्चिंत कहूँ आमर तो भल कि मो बो बस मो पाखे आउ जे भौणी कमेंट खाली भौणी कमेंट मैंने पूरा सांघातिक सांघातिक कमेंट आस भौणी मान भाई मान रक्षा आस कमेंट भाई आपणकर दीदी मध्य झगड़ा कली झगड़ा हुए कि ना समस्त कली झगड़ा था आम भितर भी अच्छी आम भितर भी हुए टिकेट जिनस नहीं करते जाए जोटा कि से जिनस को दीफाल कर दिए मो बो एपट पर सेपट पर मत पेल ताकू पेल सेमती जोर झगड़ा नुहे कि हुए समी कौ स्वामी स्त्री ना कहे आम भितर कली झगड़ा ना आज जो लोक जो स्वामी स्त्री कहे आम भितर कली झगड़ा ना मानने से संपूर्ण मिछ कली झगड़ाटा ना राग रुषा कली झगड़ा कली बा समस्त भगवान कली जिनस सृष्टि करवल ये घर घर कली आम कह ना आम भितर कली जमा ना के झगड़ा है संपूर्ण मिछ ना आ जो मैंने कहते से ही मिछ कौन सत नुह कली झगड़ा घरे घरे कली अच्छी क्या घर अधिका क्या घर कम टे मनीष बुझाबणा भूल भाई कली झगड़ा हुए जोटा कि आम भितर हुए मुझे हटात आस गोटा किसी व्यस्त भितर थी कह मानु यहाँ नाक ना ये नाक नुह यहाँ आखि मैंने सी कह आखि मुझे कहबी नाक कि गड़ापड़ा गड़ापड़ा हल्का हल्का हो पेला बेली
ତାପରେ ସେଠୁ ଏମିତି ହାତ ବୁଲେଇବା ଆଣିବା, ଏମିତି ଆଣିକି ଏମିତି ବୁଲେଇ କହିବା, ଏଇଟା ହେଲା ନାକ, ଏଇଟା ନାକ, ଏଇଟା ନଜ, ତାର ସବୁ ଏଇଭଳିଆ ଜିନିଷ। ସେଥିପାଇଁ ଟିକେ ଟିକେ ମଣିଷର ବୁଝାମଣା ଭିତରେ ଝଗଡ଼ା ହୁଏ। ତ ଆମର ସେମିତି ସିରିୟସ୍ ଝଗଡ଼ା ନାହିଁ, ବହୁତ ଆଣ ବାହାରି ପଳେଇଲେଣି। ଟିକେ ବସ ବସ ସରିଲା ଯିବ, ଆଉ ଟିକେ ଅଳ୍ପ ସମୟ, ଆଉ ଦୁଇ ତିନି ଖଣ୍ଡେ କୋଶ୍ଚିନ୍ ଅଛି, ମୁଁ ଖାଲି କହିଦିଏ ପଳେଇବ। କଳି ଝଗଡ଼ା ଆମର ଯେଉଁ ଟିକେ ଟିକେ ହୁଏ, ମୋ ବୋଉ ପୁରା ଫାଇଟିଂ କରିବ ଅଲଗା ପ୍ରକାର, ସେ ମୋତେ ଏପଟକୁ, ମାନଙ୍କୁ ସେପଟକୁ, ଦୁଇ ପଟକୁ ଦୁଇ ଫାଳ କରିଦେବ। ଆଉ ମୋ ଝିଅ ବି ସେଠି ବସିଛି, ମୋ ଝିଅ ତାର ମାନେ ଯଦି ଆମ ଭିତରେ କିଛି କଳି ଝଗଡ଼ା ଆରମ୍ଭ ହେଲା, ମୋ ଝିଅ ଦେଇ ସାଙ୍ଗେ ସାଙ୍ଗେ ବୋଉ ଖବର କରିବ ଯେ ବୋଉ ବାପାର ମାମାର ହେବ, ତ ଲାଗିଲେଣି ଆଉ ଧୀରେ ଧୀରେ। ଆଉ ମୋ ବୋଉ ସେଠି ମଝିରେ ବସିବ, ମୋ ବୋଉ ସେଠୁ ଆସିବ, ହେକ୍ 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 ହେକ୍, ମାନେ ସେ ଏଇ ଏଇ ପ୍ରକାର ସେ ଆସିବ, ସେ ଆସିବ, ଦୁଇ ଜଣ ଦୀପାଳ କରିଦେବ, ଅଲଗା ଅଲଗା କରିଦେବ। ସେମିତି ଆମ ଭିତରେ କଳି ଝଗଡ଼ା ହୁଏନି, କଦଳ କଦଳ କୁଚିତ କେତେବେଳେ ଟିକେ ହେଇଯାଏ, ଯେଉଁଟାକି ଟିକେ ମଣିଷର ଟେନସନ୍ ବୁଝାମଣା ଟିକେ ପ୍ରସଡ଼ ଭିତରେ ହେଇଯାଏ। ଭାଇ ତୁମ ନାଁ ତ କହିଲନି, ଭାଉଜଙ୍କ ନାଁ ଜାଣିଛୁ? ଭାଉଜଙ୍କ ନାଁ ପ୍ରାୟ ଲୋକ ଜାଣିଛନ୍ତି, ସେ ଟିକ୍ଟକ୍ କରୁଥିଲା, ଟିକ୍ଟକ୍ ବ୍ୟାନ୍ ହେଲା ପରେ ସ୍ନାକ୍ କଲା, ସ୍ନାକ୍ ବ୍ୟାନ୍ ହେଲା ପରେ ଇନଷ୍ଟାଗ୍ରାମ୍ କରୁଛି, ଇନଷ୍ଟାଗ୍ରାମ୍ ସାଙ୍ଗରେ ସେ ୟୁଟ୍ୟୁବ୍ କରୁଛି। ମୁଁ କେବଳ ୟୁଟ୍ୟୁବ୍ରେ ଟିକେ ମୁଣ୍ଡ ହଲଉଛି, ମୁଁ ଆଉ କୌଣସି ମ୍ୟୁଜିକାଲ୍ ଆପ୍ରେ କେବେ ବି ବାହାରିନି, ଆଉ ଏଇ ଇନଷ୍ଟାଗ୍ରାମ୍ରେ ପାଞ୍ଚ ଦଶଟି ଭିଡ଼ିଓ ତା ସାଙ୍ଗରେ କଲିଣି ଆଉ। ଆଉ ତା ନାଁ ହେଲା ସସ୍ମିତା ମିଶ୍ର, ମୋ ନାଁ ହେଲା ଜଗନ୍ନାଥ ପ୍ରସାଦ ମିଶ୍ର, ଆଉ ବୋଉଙ୍କ ନାଁ ହେଲା ସରୋଜିନୀ ମିଶ୍ର, ଆଉ ମୋ ଝିଅ ନାଁ ହେଲା ଇପ୍ସିତା ମିଶ୍ର, ମାନେ ଇପ୍ସିତା ମିଶ୍ର। ସିଏ ତାଙ୍କର ନିଦରୁ ଉଠିକି ଦେଖନ୍ତୁ ଏଇ କେଉଁଠି ବସିଛନ୍ତି, ଏଇ ସେ ସବୁ ଆମ କଥା ବସି ଗୋଡ଼ ଲମ୍ବେଇ ଶୁଣୁଛନ୍ତି। ତ ଆଗ ଭିଡ଼ିଓ ତ ମୁଁ କହିଥିଲି ଭାଇଙ୍କ ନାଁ, ସାନ ଭାଇଙ୍କ ନାଁ କହିଥିଲି, ସମସ୍ତଙ୍କ ନାଁ କହିଥିଲି, ଭାଉଜଙ୍କ ନାଁ କହିଥିଲି, ଆମ ପୁଅ ନାଁ ବି କହିଥିଲି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ଭାଇ ଆପଣଙ୍କର କାଷ୍ଟ କ'ଣ, ବ୍ରାହ୍ମଣ ଲୋକ ଆମେ, ଆଉ ଆପଣ ଦେଖୁଥିବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ହେଇଛି, ଆମର କାଷ୍ଟ ହେଲା ମିଶ୍ର ବ୍ରାହ୍ମଣ। ଭାଇ କମେଣ୍ଟ କରିଛନ୍ତି ଭାଇ ବୟସ ମିଛ କହିଲ, 32 କହୁଥିଲେ କହୁଛନ୍ତି, ଦାଢ଼ି ପାଚିଲାଣି, ଅଧିକା ଜଣାପଡ଼ୁଛି। ଭାଇ ମୋର 1990 ଜନ୍ମ, 2006 ମାଟ୍ରିକ, ତ ମୋର ମାଟ୍ରିକ ବେଳଠାରୁ ଦାଢ଼ି ଚୁଟି ପାଚିଛି, ଦାଢ଼ି ପାଚିଲା ପରେ ଚୁଟି ଟିକେ ଆଗେ ପାଚିଲା, କାହିଁକିନା ସେତେବେଳେ ଗୋଟେ ଗ୍ଲାନିୟର କଲର୍ ମରା ହେଉଥିଲା, ମୁଁ ଟିକେ ସେତେବେଳେ ଭାରି ରଙ୍ଗିଲା ଥିଲି, ମାନେ ଚୁଟି ଫୁଟି ବଡ଼ ବଡ଼ ରଖିଥିଲି। ଆଉ ମୁଁ କ'ଣ କରିଥିଲି, ଏଇ ପୁଳାକ ଏମିତି ସିଧା କିନି ଏମିତି କିନି ମାରିଦେଇଥିଲି, ଗ୍ଲାନିୟର କଲର୍ ଟିକେ ବଡ଼ ବଡ଼ ଚୁଟି ରଖିଥିଲି, ସେଟା 2500 ଚାଲିଥିଲା, ଯେଉଁମାନେ କରିଥିବେ ଜାଣିଥିବେ। ମୋ ସାଙ୍ଗଟା ସେଲୁନ୍ କରିଥିଲା, ମୁଁ ତ ଯାଇ କହିଲି, ମୁଁ କହିଲି ମାରିଦେ ଟିକେ, ସେଠୁ ମାରିଦେଲା, ମୁଁ ମାରିଦେଇ ଘରକୁ ଆସିଲା ପରେ ବୋଉ ସେଠୁ ଭାରି ବିରକ୍ତ ହେଲା, ମୋ ଉପରେ କହିଲା ଏଗୁଡ଼ା କି ଏମିତି ଗୋଟା କ'ଣ କରିଦେଇ ଚୁଟା, ଯେଉଁ କହିଲେ ରମ ସେ ଭଲ ଲାଗିବ ଆଉ। ତାପରେ ସେ ସବୁ ପଚେଇଦେଲା, ଯେହେତୁ ସେଟା ରହିଲା କେମିକାଲ ରହିଲା ସେ କଲର୍ରେ, ତାପରେ ଚୁଟି ପାଚିଗଲା, ଯେଉଁଟାକି ସେଇ ପୁଳାକ ଅଧିକା ପାଚିଲା ଆଉ, ଆଗେ ପାଚିଲା, ତାପରେ ଦେଖିଲେ ତାର 32 ହେଲା। ବହୁତ ସାରା କମେଣ୍ଟ ଆସିଛି, ଭାଇ ଆପଣଙ୍କର ଲଭ୍ ଷ୍ଟୋରି ବ୍ଲଗ୍ ସେୟାର କରନ୍ତୁ, ନିଶ୍ଚିନ୍ତ ଆମେ ସେୟାର କରିବୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଶୀଘ୍ର ସେ ଭିଡ଼ିଓଟିକୁ ଆଣିବୁ, ତାକୁ ଟିକେ ବନେଇବା ପାଇଁ ଟାଇମ୍ ଲାଗିବ, ସବୁ ଜିନିଷ ମନେ ପକାଇ ଭାବିଚିନ୍ତି କହିବା ପାଇଁ ପଡ଼ିବ, କାହିଁକିନା କିଏ ୟୁଟ୍ୟୁବ୍ ବ୍ଲଗ୍ରେ ପ୍ରାୟ ସତ କହୁଛି, ତା ଦେହରେ କିଛି ମିଛ ବି ଲଗେଇ କହିଦେଇ ପାରୁଛି, କିନ୍ତୁ ଆମେ ସେଟା ତ କେବେ କହିନୁ କି କହିବୁନୁ ମଧ୍ୟ, ଯାହା କହୁ ସତ କହିବୁ। ତ ନିଶ୍ଚିନ୍ତ ସେ ଭିଡ଼ିଓଟି ଆମେ କରିବୁ, କରିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ସେପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଆମେ ଯେଉଁଦିନ ପକାଉ ଆପଣ ସାଙ୍ଗେ ସାଙ୍ଗେ ଧଡ଼ାଙ୍ଗିନ ନୋଟିଫିକେସନ୍ ଯେ ଆପଣ ଦେଖିବେ ଆଉ, ବହୁତ ଶୀଘ୍ର ଆମେ ସେଟା ପକାଇବୁ ଲଷ୍ଟ ଭିଡ଼ିଓଟି। ଯେମିତି ବହୁତ ସୁନ୍ଦର ହେଇଛି ଘର, ଆଉ ଏମିତିକା ଘର ଦେଖିବା ପାଇଁ ମିଳୁନି, ତ ଆମର ଘରଟା ବହୁତ ପୁରୁଣା ଘର, ପ୍ରାୟ 100 ବର୍ଷରୁ ଅଧିକ, ଯେଉଁଟାକି ପୁରାତନ ଓଲ୍ଡ ମଡ଼େଲ ହୋମ୍, ଯେପର୍ଯ୍ୟନ୍ତ ବୋଉ ଏ ଜାଗାରେ ଅଛନ୍ତି ଏ ଘରଟି ରହିବ, ମୋତେ ଯାହା ଲାଗିଲାଣି, କାହିଁକିନା ଏ ଘର ପ୍ରତି ବୋଉର ବହୁତ ଲୋଭମୟ ଅଛି, ଯେ କିଛି ପୋତା ମାଲ ଅଛି, ସେଥିପାଇଁ ଏ ଘରଟି ଭଙ୍ଗା ହେଇପାରୁନାହିଁ। ଆମର ଯେମିତି ସସ୍ମିତା ଦିଦିଙ୍କ ଭଳି ହିରୋଇନ୍ ପାଇଛ, ଆଉ କ'ଣ ଝିଅ ଖୋଜା ହେଉଛି ଭାଇ? ମୁଁ ଖୋଜୁନି, ସିଏ ତାର ଖୋଜୁଛି। ହଉ ବାହାଘର ହେଲେ କ'ଣ ଅସୁବିଧା, ମୋତେ ଆଉ ଟିକେ ଫ୍ରି ମିଳିବ, ମୋ ଝିଅ ଗାଧେଇ ଦବ, ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ। ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ମିଛ, ମଣିଷ ଜୀବନରେ ମାନେ ଗୋଟେ ଝିଅ ଜୀବନରେ ଗୋଟିଏ ପୁଅ, ଗୋଟିଏ ପୁଅ ଜୀବନରେ ଗୋଟିଏ ଝିଅ, ଯେଉଁଟାକି ଆମେ ଆମ ଦୁଇ ଜଣଙ୍କୁ ନିଜର କରିନେଇଛୁ, ତ ଆଉ ସେମିତି କେବେ ବି ଭାବିବାଟା ଗୋଟେ ବହୁତ ବଡ ପାପ। ସେଟା ମଜାକରେ କହିଥିଲୁ, ଗୋଟେ ହଠାତ୍ ଗୋଟେ କ'ଣ ମନେ ପଡ଼ିଲା, ସେଟା ଗୋଟେ ମଜାରେ ଆମେ କହିଥିଲୁ ଯେ ମୋ ପାଇଁ ମାନେ ସାନ ଭାଇର ବାହାଘର ହେଇଛି, ହେଇନି, ବଡ଼ ଭାଇଙ୍କର ବାହାଘର ହେଇଛି, ମୋ ପାଇଁ ଖୋଜା ଚାଲିଛି, ମୁଁ ଏଇଟା ଗୋଟେ ମଜାରେ କହିଥିଲି ସେ ଗୋଟେ ଆଗ ନେକ୍ସଟ ମାନେ ଆଗ ଭିଡ଼ିଓରେ। ଯାଅ ଶୋଇପଡ଼ ଯାଅ, ବହୁତ ନିଦ ମାରିଲାଣି, ଏଥିରୁ ଆପଣ ଜାଣିଥିବେ କେତେ ନମ୍ବର କୋଢି ଆସିଛି। ତ ଆହୁରି ବହୁତ ଭାଇ ଭଉଣୀ ମାନେ କମେଣ୍ଟ କରନ୍ତି ଯେ ଭାଇ ଆମେ ସବୁବେଳ ପାଇଁ ଦେଖୁଛୁ ଆପଣଙ୍କ ମା କାମ ଅଧିକା କରୁଛନ୍ତି, ଆପଣଙ୍କ ମାନେ ସସ୍ମିତା ଦିଦି କାମ ବହୁତ କମ୍ କରୁଛନ୍ତି। ଆପଣ ଯେଉଁଟା କହିଲେ ସତ,
ମୋ ଆମ ଘରେ ଆକ୍ଚୁଆଲି କାମ ମୋ ବୋଉର ଅଧିକା। ମାନୁର କାମ ହେଲା କ'ଣ ନା, ରୋଷେଇବାସ କରିବ, ଘର ଦ୍ୱାର ଟିକେ ପହଁରିବ, ବାସନକୁସନ ମାଜିବ, ଝିଅକୁ ପାଠ ପଢ଼େଇବ, ଲୁଗାପଟା କାଚିବ, ଝିଅକୁ ଖୋଇଦେବ, ସ୍କୁଲ ଝିଅର ପାଠପଢ଼ା ଦାୟିତ୍ୱ ଆଉ। ତାପରେ ବୋଉର କାମ ହେଲା କ'ଣ, ଗୋରୁ ଗାଈ ଅଛନ୍ତି, ଯେହେତୁ ଆମର ମଧ୍ୟମ ପରିବାର ବ୍ରାହ୍ମଣ ଲୋକ ଆମେ, ଗୋରୁ ଗାଈ ଅଛନ୍ତି 4-5, ଆମେ ତ କ୍ଷୀର କିଣି ଖାଇପାରିବୁନି, ଏତେ ରେଟ୍ 50 କ୍ଷୀର ଲିଟର ଆସିଗଲାଣି, ସେଥିପାଇଁ ଆମେ ଗାଈ ରଖିଛୁ। ଆଉ ଆମର ବର୍ଷ 12 ଘରେ କ୍ଷୀର ଦହି। ତ ବୋଉର କାମ ହେଲା ଧାନ ଉଷା, ମାନେ ଯେଉଁଟା ଟିକେ ପୁରୁଣା କାମ, ଗୁହାଳ କାମ, ଗାଈ ପେଇଦେବା, ଗାଈ ବାନ୍ଧିବା, ବୋଉ କାମ, ଯେଉଁଟାକି ମାନୁକୁ ବୋଉ ଛାଡ଼େନି। ତାର ଇଚ୍ଛା ଥିଲେ ବି ବୋଉ ମନା କରେ, ହେ ତୋର ଏଇଖା ସମୟ ହେଇନି ତୁ ସେ କାମ କରିବା ପାଇଁ, ତୁ ରୋଷେଇବାସ କର, ଖାପି ଇଏ କର। ତଥାପି ମୋ ବୋଉ କାମ କରିବା ପାଇଁ ଆଗ୍ରହୀ। ଗୋଟେ ଜିନିଷ କ'ଣ, ଲୋକମାନେ ଅଛନ୍ତି ବହୁତ ଜାଗାରେ, ମୁଁ ବି ଦେଖିଛି, ମୋ ସାଙ୍ଗମାନେ ସବୁ ବାହା ହେଇଛନ୍ତି, ତାଙ୍କର ମାଆ ମାନେ ଅଛନ୍ତି ସବୁ ଟିକେ ବସିବେ, ମାନେ ରେଷ୍ଟ ନେବେ, ବୋଉମାନେ ଆସିଲା ପୁଅ ବାହାର କରିସାରିଲା ପରେ ଟିକେ ରେଷ୍ଟ ନେବେ ଯେ ବହୁତ ଟିକେ କାମ କରୁ। କିନ୍ତୁ ମୋ ବୋଉ ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା ପ୍ରକାରର ଲୋକ, ସିଏ ସବୁବେଳ ପାଇଁ ଚାହେଁ ଯେ ମୁଁ ବସିବିନି, ମାନୁକୁ ବରଂ ଟାଇମ୍ ହେଲେ ସିଏ ଅଧଘଣ୍ଟା ରେଷ୍ଟ ନେଉ, କିନ୍ତୁ ମୁଁ ବସିବିନି। ଆଉ ତ ମୋ ଝିଅ ସେଠି ବସି, ଏଠିକି ଆସିଲା ପୁଅ, ଆସ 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 ଆସ, ମୋ ଝିଅ ସେଠି ବସିକି ମନ ଦୁଃଖ କରୁଛି ଯେ ସମସ୍ତେ ବସିକି ଭିଡିଓ ବନାଉଛ, ମତେ କାହିଁ ଟୁପିଟିଏ ଟାଟା କରିଦେଲା। ଆଉ ମାନୁର ବୋଉର ବହୁତ ଭଲ ସମ୍ପର୍କ, ଏମିତିକି ଆମ ମା ପୁଅଙ୍କ ସମ୍ପର୍କ ଯାଇ ତାଙ୍କର ଶାଶୁ ବୋଉଙ୍କର ସମ୍ପର୍କ ଭଲ, ବଡ ବୋଉଙ୍କ ସାଙ୍ଗରେ, ମାନେ ମୋ ଭାଉଜଙ୍କ ସାଙ୍ଗରେ ମୋ ବୋଉର ବି ସମ୍ପର୍କ ଭଲ, କିନ୍ତୁ ମୋ ଝିଅ ସାଙ୍ଗରେ ନୁହଁ। ଏଇଟା ଯେପର୍ଯ୍ୟନ୍ତ ମୋ ଝିଅ ଏଠି ଥିବ, ମୋ ବୋଉ ଏ ଜାଗାରେ ଥିବ, ତାଙ୍କ ଭିତରେ ମାନେ ଯୋଉଟା କୁହନ୍ତି ସାପ ନେଉଳର ସମ୍ପର୍କ, ଯୋଉଟାକି ଏଇଟା ସବୁବେଳେ ତାଙ୍କର ଫାଇଟିଙ୍ଗ, ମାନେ ଆମେ ଏଠି ଭିଡ଼ିଓ କରୁଛୁ, ମୋ ଝିଅ ସେଠି ବସି ମୋ ବୋଉଙ୍କର କଟମଟ କରି ଚାହିଁଛି, ମୁଁ ସେଥିପାଇଁ ତାକୁ ଡାକିଦେଲି। ତାର ମନ ଭିତରେ ରାଗ ଯେ ତୁମେ 3 ବସି ଭିଡ଼ିଓ ବନାଉଛ, ମୋତେ କାହିଁକି କେହି ଡାକୁନ, ଏଇଟା ହେଲା ତାର ମନ ଭିତରେ ରାଗ। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି ଯେ ଭାଇ ଦିଦିଙ୍କ ଘର ତ ଏତେ ଦୂର, ଲଭ୍ କେମିତି କଲ, ଗୋଟେ କଲେଜରେ ପଢ଼ୁଥିଲ କି? ଲୋକ ତ ପୁଣି ଆମେରିକାରେ ଆସି ଓଡ଼ିଶାରେ ବାହା ହେଉଛନ୍ତି, ଲଣ୍ଡନରୁ ଆସିକିରି ଆମେରିକାରେ ବାହା ହେଉଛନ୍ତି, ନେପାଳରୁ ଆସୁଛନ୍ତି, ପୁଣି ତମ ଇଣ୍ଡିଆ ଝିଅ ଯାଇ ଫରେନ୍ରେ ବାହା ହେଉଛନ୍ତି, ତାହେଲେ ଇଏ ହେଇକିରି 70 ବାଟ ଖାଲି ଜିଲ୍ଲାକୁ ଜିଲ୍ଲା ଲାଗିଛି, କଟକ ଜିଲ୍ଲାକୁ ଜଗତସିଂହପୁର ଜିଲ୍ଲା ଲାଗିଛି, ଡେଇଁପଲ୍ଲୀ ହବ, ମୁଁ ଡେଇଁପଲ୍ଲୀ ଲଙ୍ଗ୍ ଜମ୍ପ ଯାଇ ପହଞ୍ଚିଗଲି, ପହଞ୍ଚିପାରିଲି ଲଙ୍ଗ୍ ଜମ୍ପ। ତ ମାତ୍ର ଆମ ଘର ପାଖରୁ ମାନୁଙ୍କ ଘର ହେଲା 75-75 ହେଉଛି ବାଟ ସମ୍ପୂର୍ଣ୍ଣ, ଯିବା ପାଇଁ ମାତ୍ର 2 ଟାଇମ୍ ଲାଗୁଛି। ଅଗଣା ବହୁତ ଭଲ ଲାଗେ, ଯେମିତି ମଝିରେ ବହୁତ ବଡ଼ ଦୁଆର ଅଛି, ତ ଆମେ ତ ଖରାଦିନେ ରାତିରେ ଶୋଉଛୁ ଦୁଆରେ, ପବନ ହେଉଛି, ଆଉ ମାନେ ଯୋଉଟାକି ଏମିତିକି ଫ୍ୟାନ୍ ପବନ ବି ତା ଆଗରେ କିଛି ନୁହେଁ, ଆମେ ସମସ୍ତେ ଶୋଇପଡ଼ୁଛୁ ଦୁଆରେ, କେବଳ ଝିଅ ମୋର ଶୋଇପଡ଼ିଲା ପରେ ତାକୁ ରାତିରେ ଉଠେଇ ନେଇଯାଉଛୁ, ସେ ଜାଣିପାରୁନି, କାରଣ ସକାଳେ ଯାଇ ଶୋଇଲେ ତାକୁ ଥଣ୍ଡା ଧରିବ। ମୁଁ ନଉନି ଲୋ ମା, ବୋଉ ବୋଉ ମୁଁ ନଉନି। ପୁଣି କମେଣ୍ଟ କରିଛନ୍ତି ଯେ ଭାଇ ସସ୍ମିତା ଭାଉଜଙ୍କର ବାପ ଘର ଫ୍ୟାମିଲି ବିଷୟରେ କିଛି କିଏ କିଏ ଅଛନ୍ତି ଟିକେ କୁହନ୍ତୁ। ତ ଆପଣମାନେ ତ କିଛି ଭିଡ଼ିଓରେ ବି ଦେଖିଥିବେ ତାଙ୍କ ଫ୍ୟାମିଲିରେ ଯେଉଁମାନେ ସବୁ ଅଛନ୍ତି, ମୁଁ ପୁଣି ଜଗତସିଂହପୁର ଯିବୁ ନିଶ୍ଚିନ୍ତ, ତାଙ୍କ ଫ୍ୟାମିଲିରେ କେଉଁମାନେ ଅଛନ୍ତି ସମସ୍ତଙ୍କର ଗୋଟି ଗୋଟି କରି ସମସ୍ତଙ୍କର ଭିଡ଼ିଓ ବନେଇବି ଆଉ ପବ୍ଲିକ୍ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଇଥିବେ ନିଶ୍ଚିନ୍ତ ଆପଣମାନେ ଦେଖିପାରିବେ। ଗୋଟେ ପ୍ରଶ୍ନ ଆପଣଙ୍କର, ଭାଇ ଆପଣଙ୍କର ଘର କେଉଁଠି, କେଉଁ ଜିଲ୍ଲାରେ ଆପଣଙ୍କର ଘର? ତ ଆମର ଜିଲ୍ଲା ହେଲା କଟକ ଜିଲ୍ଲା, ସାଲେପୁର କୁଳିଆ ଆମ ଘର, ସାଲେପୁରରୁ ଆମ ଘର 4 ବାଟ, କଟକରୁ ଆମ ଘର 25 ବାଟ, କଟକରୁ କେନ୍ଦ୍ରାପଡ଼ା ରୋଡ଼ରେ ଗଲାବେଳେ ସାଲେପୁର ପଡ଼ିବ, ସାଲେପୁରରୁ 2-3 ଆଗକୁ ଆସିଲା ପରେ କୁଳିଆ ଛକ ପଡ଼ିବ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ରୋଡ଼, ଆମ ଘରଟା ସେଇଠି। ତ ବର୍ତ୍ତମାନ ଦେଖନ୍ତୁ ବହୁତ ଜୋର ବର୍ଷା ଆସିଲାଣି, ଏଠି ବୋଉ ମାନୁ ତାଙ୍କର ଧାନ ସକାଳେ ଖେଳେଇଥିଲେ, ଉଷ୍ଣା ଏ ଯୋଉ ଅରୁଆ ଧାନ, ମୁଁ କହୁଛି ଉଷ୍ଣା ଧାନ, କାହିଁକି ବର୍ତ୍ତମାନ ଧାନକୁ ପୁଣି ପ୍ୟାକିଂ କରିକି ତାକୁ ଉପରକୁ ଉଠାଇବାକୁ ପଡିବ, ମୁଁ ଶୀଘ୍ର ଘର ଛାଡ଼ିବାକୁ ପଡିବ, ନହେଲେ ମୋରି ମୁଣ୍ଡରେ ବସ୍ତା ଲଦି ଦେବେ, ଶାଶୁ କହୁ ଛାଡ଼ିବେନି ଜମା। ପୁପି ଚାଲ ଆମେ କଟିଯିବା ଘରୁ, ହେଲା, ନହେଲେ ଆମ ମୁଣ୍ଡରେ ସେ ଲଦି ଦେବେ ବସ୍ତା, ବହୁତ ଚାଲାକ ଅଛନ୍ତି ଶାଶୁ ବୋଉ, ମୁଣ୍ଡ ପାଇଛି ମାନେ ପୁରା ଅଲଗା ପ୍ରକାର, ମୋ ବୋଉର ତ ମାନେ ଗୋଟେ କମ୍ପ୍ୟୁଟର ମୁଣ୍ଡ, ମାନୁର 3 କମ୍ପ୍ୟୁଟର ମୁଣ୍ଡ, ବଡ଼ ମୁଣ୍ଡିଆଟା ସିଏ, ତା ମୁଣ୍ଡଟା ବଡ଼, ଯାହାର ମୁଣ୍ଡ ବଡ଼ ତାର ଜ୍ଞାନ ଟିକେ ଅଧିକା, ତୁମ ମୁଣ୍ଡଟା ଟିକେ ବଡ଼ ଶରୀର ତୁଳନାରେ। ତ ବର୍ତ୍ତମାନ ଏବେ ଧାନ ଯେଉଁ ବୋ ଏବେ ସାଙ୍ଗେ ଅଖାରେ ପୁରେଇବ କି ନା, ଆକୁ ଏମିତି ଘୋଡ଼େଇ ଘାଡ଼େଇ ଦେବେ, ବର୍ଷା ତ ବହୁତ ଜୋର ଆସିଲେ ଗାଈ ଆସିବେ, ଆଚ୍ଛା ଜରି ଫାଟିଯିବ,
ଚଲେଇବେ ମଟରସାଇକେଲ ଗୋଡ଼ ଗୁଡ଼ା ଚଲେଇବେ ପୁପି ମଟରସାଇକେଲ ଗୋଡ଼ ଗୁଡ଼ା ଚଲାଇଥିଲୁ ମା ଜାଣିଛୁ ନା ଦେଖିଲୁ କୋଉଠୁ ଗୋଡ଼ ପୁରେଇବା ଏଇଠି ଗୋଡ଼ ପୁରେଇ ଚଲାନ୍ତି ବା ଏଇଟା ମଟରସାଇକେଲ ଗୋଡ଼ ଗୁଡ଼ା ଚଲାନ୍ତୁ ଜାଣିନୁ ସତ ପଚାରିବୁ ଗଲୁ ମାମା କ'ଣ ମାମା ମଟରସାଇକେଲ ଗୋଡ଼ ଗୁଡ଼ା ଚଲାନ୍ତିନି ଗୋଡ଼ ଗୁଡ଼ା ଚଲାନ୍ତି ଗୋଟେ ବାଙ୍ଗ ପଡ଼ିଲା ଦୌଡ଼ ଦୌଡ଼ ଗୋଟେ ବାଙ୍ଗ ପଡ଼ିଛି ପୁପି ଦୌଡ଼ିକି ଯାଉ ତ ପୁପି ଦୌଡ଼ିକି ଗଲାଣି ଗୋଟେ ବାଙ୍ଗ ପଡ଼ିଛି ଆଣିବା ପାଇଁ ଦେଖାଯାଉ ବାଙ୍ଗଟି ଆଣିପାରୁଛନ୍ତି ଆଣିପାରୁନି ଓ ସେଠି ପଡ଼ିଛି ଓ ସେଠି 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 ଗାଈ ସେପଟେ ଓ ସେ ଗାଈ ସେପଟେ କାଳି ଗାଈ ସେପଟେ କାଳି ଗାଈ ମାରିବ ଦେଖିକି ଯା କାଳି ଗାଈ ମାରିବ ଦେଖିକି ଯା ମାରିବ ଗାଈ ଗଲା ଗାଈ ଆଗ ପଟେ ଗଲେ ଗାଈ ମାରିବନି ଗାଈ ପଛପଟେ ଗଲେ ଗାଈ ନାଥ ମାରିବ ପୁପି ଆଉ କାନ୍ଦ ଦେଖିବା ଧର ଧର ଦୌଡ଼ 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 ଗାଡ଼ି ସିଧା କର ଦୌଡ଼ ଏଇପଟ ସିଧା ପଛପଟ ଗୋଟେ ଦୌଡ଼ ଦୌଡ଼ 1 2 3 ଷ୍ଟାର୍ ଯେତେ ଜୋର ଦୌଡ଼ି ଯାଇପାରିବ ଯେତେ ଜୋର ଦୌଡ଼ି ଯାଇପାରିବ ଇଏ କ'ଣ ଏଇ ସାଢ଼େ ନନେଇକି କ'ଣ ଆଡ଼େ ନେଇ ପଳାଇ ଯାଉଛ ଆମ ବାଙ୍ଗକୁ ଆଚ୍ଛା ଶୀଘ୍ର ଯେଉଁପଟେ ଯାଉଛ ଆମ ଜାଗା ନେଇ ଶୋଇଛ ଶୀଘ୍ର ବର୍ତ୍ତମାନ ମାନ ତାଙ୍କର ଆସିଛନ୍ତି ତାଙ୍କ ପଛପଟେ ତାଙ୍କର ଗାଈ ମାରିବ ମାରିବ ପୁପି କଳାସ ଇଆଡ଼େ କେହି ଆସିନାହାନ୍ତି କାହା ଖୋଜୁଛ କଳାସ ବି ଆମ ପଛପଟେ ପଳାଇ ଆସିଲେ ସାରି ଭଲ ପାଆନ୍ତି ଆମ ବିରାଡ଼ି ମାନେ ଆମକୁ ହେଇ ମାନେ ଦେଖ ଥଣ୍ଡା କେମିତି ନଚାନ୍ତି ଦୋଳରେ କାହିଁକି ଭାଙ୍ଗି ଯାଇଥିଲା ବୋଲି ପିଟିଗଲା ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖୁଛୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ନମସ୍କାର ଜୟ ଜଗନ୍ନାଥ